ନମସ୍କାର। ଆଜିର ପବିତ୍ର ସୁନାବେଶ ଅବସରରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭକାମନା ଶୁଭେଚ୍ଛା ଏବଂ ଆପଣମାନଙ୍କ ଜୀବନ ସୁଖମୟ ହେଉ ଏତିକି କାମନା କରି ଆଜି ଆପଣମାନଙ୍କର ଉଦ୍ଦେଶ୍ୟରେ ଏକ ଛୋଟ ଭିଡ଼ିଓ ଅର୍ପଣ କରୁଛି। ଭାବୁଛି ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ ଏବଂ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଶୁଣିବେ, ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଆ ଉପରେ ମତାମତ ରଖିବେ। ନମସ୍କାର। ଦିନକର କଥା। ଆପଣମାନେ ସଂସାର ଭିତରେ ରହି, ସମାଜ ଭିତରେ ରହି ବେଳେବେଳେ ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେଉଥିବେ। ସେହିଭଳି ଆଜି ଆପଣମାନଙ୍କୁ ମୋର ଏକ ଛୋଟିଆ ପ୍ରଶ୍ନ ହେଲା ଯେ ଆପଣମାନେ ଭଗବାନଙ୍କୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି ତାହେଲେ ଭଗବାନଙ୍କର ସତ୍ତା ଉପଲବ୍ଧି କରିଛନ୍ତି କି? ଆସନ୍ତୁ ଜାଣିବା ଭଗବାନ ଅଛନ୍ତି କି ନାହାନ୍ତି। ଭଗବାନ ଆମ ସହିତ ରହୁଛନ୍ତି ବା ଆମ ସହିତ ଆମର ଭଲ ମନ୍ଦ ଅସୁବିଧା ସୁବିଧାରେ ଆମକୁ ସହାୟ ହେଉଛନ୍ତି କି ନାହିଁ। ଦିନକର କଥା, ଗୋଟିଏ ଗାଁରେ ଏକ ମହିଳା ବସବାସ କରୁଥିଲେ। ତାଙ୍କର ଗୋଟିଏ ଛୋଟ ପିଲା, 2-3 ବର୍ଷର ପିଲା ଥିଲା। କିଛି ଦିନ ତଳେ ମହିଳାଙ୍କ ସ୍ୱାମୀ କୌଣସି ନା କୌଣସି କାରଣରୁ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲି ଯାଇଥିଲେ। ବହୁତ ପରିଶ୍ରମ କରି ବହୁ ଘରେ ବାସନ ମାଜି ମା ଜଣଙ୍କ ନିଜ ପିଲାକୁ ମଣିଷ କରିବାରେ ଯେଉଁ ପ୍ରଚେଷ୍ଟା ତାକୁ ଜାରି ରଖିଥିଲେ। କେମିତି ମୋର ପିଲା ମଣିଷ ହେବ, କେମିତି ମୋର ପିଲା ବଡ଼ ହେବ ଏବଂ ଦିନ ଆସିବ ସେ ସମାଜରେ ପ୍ରତିଷ୍ଠିତ ହେବ ଏବଂ ମୋର ଦୁଃଖ ଦୁର୍ଦ୍ଦଶା ମେଣ୍ଟିବ, ସେଥିପାଇଁ ସର୍ବଦା ସେ ଚେଷ୍ଟିତ ଥିଲେ। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା। ପିଲାଟି ଛୋଟରୁ ବଡ଼ ହେବାକୁ ଲାଗିଲା। ଯେତେବେଳେ କିଛି ଦିନ ବିତିଲା ପରେ ପିଲାଟି 5-7 ବର୍ଷର ହୋଇଥାଏ, ସେ ଦେଖିଲା ମା ତାର ପ୍ରତ୍ୟେକ ଦିନ 2 ବେଳା ଠାକୁର ଘରେ ଠାକୁରଙ୍କୁ ନିଜକୁ ସମର୍ପିତ କରି, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି କିଛି ପ୍ରାର୍ଥନା କରୁଛନ୍ତି। ଯେତେ କଷ୍ଟ ହେଲେ ବି, ଯେତେ ଦୁଃଖ ହେଲେ ବି, ଯେତେ ସମୟ ନଥିଲେ ବି ସମୟ ବାହାର କରି ଭଗବାନଙ୍କ ପାଖରେ ସେ ଭଗବାନଙ୍କର ଦ୍ୱାରସ୍ଥ ହେଉଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା ଜାରି ରଖିଛନ୍ତି। ପିଲାଟିର ମନକୁ ପ୍ରଶ୍ନ ଆସିଲା। ପିଲାଟି ପଚାରିଲା, ମା, ତମେ କ'ଣ ଭଗବାନଙ୍କୁ ଦେଖିଛ? ତମେ କ'ଣ ଭଗବାନଙ୍କୁ କେବେ ନିଜ ସାମ୍ନାରେ ପାଇଛ? ମା କହିଲେ, ନା ରେ ବାପା, ମୁଁ କେବେ ଦେଖିନି। ତାହେଲେ ତମେ ପ୍ରତ୍ୟେକ ଦିନ ଭଗବାନଙ୍କୁ କାହିଁକି ପ୍ରାର୍ଥନା କରୁଛ? ମା କହିଲେ, ବାପାରେ, ତୋର ଅଜା ଆଈ ଯାହା ମୋତେ ଶିଖେଇଛନ୍ତି, ସେମାନେ ମୋର ବାପା ମା ନା, ସେମାନଙ୍କୁ ମୁଁ ଭଗବାନ ବୋଲି ଭାବେ ଏବଂ ସେମାନେ ମୋତେ ଯାହା ଶିଖେଇଛନ୍ତି ସେହି ହିସାବରେ ମୁଁ ଭଗବାନଙ୍କ ପାଖରେ ନିଜକୁ, ଆମର ତ କେହି ସାହା ଭରସା ନାହାନ୍ତି, ତେଣୁ ଭଗବାନଙ୍କ ପାଖରେ ମୁଁ ସଦାବେଳେ ପ୍ରାର୍ଥନା କରୁଛି ଆମ ଦିନଟି କେମିତି ଭଲରେ ବିତୁ ଏବଂ ଆମେ ସମାଜରେ କେମିତି ବଞ୍ଚି ରହିବା, ତାହାର ଭଗବାନ ଆମକୁ ସେଥିପାଇଁ ସହାୟ ହୁଅନ୍ତୁ। ମୁଁ ଦେଖିନି ସତ, କିନ୍ତୁ ମୁଁ ଉପଲବ୍ଧି କରୁଛି ଭଗବାନ ନିଶ୍ଚିତ ଭାବରେ ସଂସାରରେ ଅଛନ୍ତି। ଏବଂ ତତେ ଗୋଟେ ମୋର ଛୋଟିଆ ଅନୁରୋଧ, ତୁ କେବେ ବି ଭଗବାନଙ୍କୁ ଅବମାନନା କରିବୁ ନାହିଁ। ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ତୋର କର୍ତ୍ତବ୍ୟ ଜାରି ରଖିବୁ। ଦେଖିବୁ ଦିନେ ନା ଦିନେ ସମାଜରେ ତୁ ପ୍ରତିଷ୍ଠିତ ହେବୁ ଏବଂ ସମାଜ ତତେ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବାରେ ଭଗବାନଙ୍କର ପ୍ରଚ୍ଛଦପଟ ହାତ ନିଶ୍ଚିତ ତୋ ଉପରେ ରହିବ। ସେଥିପାଇଁ ମୁଁ ତତେ ଏକଥା କହୁଛି। ଏଭଳି କିଛି ଦିନ ବିତିବାକୁ ଲାଗିଲା। ଦିନକର କଥା, ନିଜର ଅଭାବ ଅସୁବିଧା ଦୂର କରିବାକୁ ଯାଇ ମାଟି ପାଖ ସହରକୁ ଦିନବେଳା ବାସନ ମାଜିବାକୁ ଚାଲିଯାଏ। କିଛି କର୍ମ କରି, କିଛି ରୋଜଗାର କରି ଆଣିଲେ ପିଲାକୁ ପୋଷିବ, ପିଲା ପାଠ ପଢ଼ିବ, ଆଗକୁ ପାଠ ପଢ଼ି ମଣିଷ ହେବ, ଏହି ପ୍ରଚେଷ୍ଟା ମା ଜାରି ରହିଥାଏ। ଗାଁଟି ଏକ ନଦୀ କୂଳରେ ଅବସ୍ଥିତ ଥିଲା। ନଦୀ କୂଳରେ ଅବସ୍ଥିତ ଥିବାରୁ ପ୍ରତ୍ୟେକ ବର୍ଷ କିଛି ସମୟରେ ବଢ଼ି ପାଣି ଗାଁକୁ ପଶି ଆସେ। ସେଦିନର କଥା, ହଠାତ୍
ମା ଘରେ ଅନୁପସ୍ଥିତ ବେଳେ ମା ପାଖ ସହରକୁ କାମ କରି ଯାଇଥିବା ପରେ ଗାଁରେ ନଦୀ ପାଣି ପଶିବାକୁ ଲାଗିଲା। ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଲା। ପାଣି ଏତେ ଜୋର ହେଲା ଧୀରେ ଧୀରେ ପାଣି ବଢ଼ି କୋଠା ଘର ସବୁ ବୁଡ଼ିବାକୁ ଲାଗିଲା। ହେଲେ ଏମାନଙ୍କର ଝାଟି ମାଟିର ଘର ଭାଙ୍ଗି ପଡ଼ିଲା ସିନା, ପିଲାଟି କୌଣସି କାରଣରୁ ତାର ସମସ୍ତ ପ୍ରଚେଷ୍ଟା ଜାରି ରଖି ସେ ଚାଳ ଉପରକୁ ଚଢ଼ି ଯାଇଥିଲା। ତ ନଦୀ ପାଣିରେ ଚାଳଟି ଭାସିବାକୁ ଲାଗିଲା ଏବଂ ପିଲାଟି ସୁରକ୍ଷିତ ଭାବରେ ଭାସି ଭାସି ଯାଇ ଆରପଟ ଆଉ ଗୋଟିଏ ଗାଁରେ ଲାଗିଲା। ତ ଗ୍ରାମବାସୀମାନେ ପିଲାଟିକୁ ଦେଖିଲେ ଏବଂ ତାକୁ ଉଦ୍ଧାର କଲେ। ତ ଏହି ସମୟରେ କୌଣସି ନା କୌଣସି କାରଣରୁ ପିଲାଟି ନଦୀ ପାଣିରେ ଭାସିଲା ସମୟରେ ତା ମନକୁ ଭଗବାନଙ୍କର ପ୍ରଶ୍ନ ଆସିଲା। ସେ ପ୍ରଥମେ ଡାକିଥିଲା, ମା ମୋତେ ରକ୍ଷା କର। ପରେ ଡାକିଥିଲା, ଭଗବାନ ମୋତେ ଏ ବିପଦରୁ, ଘୋର ବିପଦରୁ ମୋତେ ଉଦ୍ଧାର କରନ୍ତୁ। ମୁଁ ମୋ ମାଆକୁ ଦେଖିବାକୁ ଚାହେଁ, ମୋ ମାଆ ସହିତ ରହିବାକୁ ଚାହେଁ। ମୋତେ କେବେ ବି ଆପଣ ଏତେ ମାରି ଦିଅନ୍ତୁନି ଯେ ମୋ ମାଆ ନାହିଁ, ମୋ ମାଆକୁ ମୁଁ ଦେଖି ଦର୍ଶନ କରିପାରିବିନି। ବଢ଼ି ପାଣି ଛାଡ଼ିଗଲା, ମାଆ ଫେରିଲା ଏବଂ ଦେଖିଲା ଯେ ଘରର ଅବସ୍ଥା ନାହିଁ, ଘର ବୁଡ଼ି ଯାଇଛି, ଘର ଭାଙ୍ଗି ଯାଇଛି। ଗାଁରେ ବହୁତ ଲୋକ ଜଳରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ବହୁତ ଲୋକ ବି ପ୍ରାଣ ହରାଇଛନ୍ତି। କେବେ ଭାବିନଥିଲା ନିଜର ପୁଅ ବଞ୍ଚିଛି ବୋଲି। କିଛି ଦିନ ପରେ କୌଣସି ନା କୌଣସି କାରଣରୁ କୌଣସି ଖବର ପାଇ ନଦୀର ଆରପଟ ଗାଁରେ ସେ ଜାଣିବାକୁ ପାଇଲା ଯେ ନିଜର ପୁଅ ବଞ୍ଚିଛି ଏବଂ ନଦୀ ସେପଟରେ ଅଛି। ତ ଯେତେବେଳେ ମା ଆଉ ପୁଅର ମିଳନ ହେଲା, ପୁଅ ମାଆକୁ ପଚାରିଲା, ମା ମୁଁ ଭଗବାନଙ୍କୁ ଦେଖିଲି। ତୁ କେମିତି ଭଗବାନଙ୍କୁ ଦେଖିଲୁ? ନା, ଭଗବାନଙ୍କୁ ସିନା ମୁଁ କୌଣସି ରୂପରେ ଦେଖିନି, କିନ୍ତୁ ଭଗବାନଙ୍କର ସତ୍ତା ମୁଁ ଉପଲବ୍ଧି କଲି। ଯେତେବେଳେ ଘରେ ପାଣି ପଶୁଥିଲା, କେହି ନଥିଲେ, ଗାଁରେ ସମସ୍ତ ଲୋକ ଥିବା ସତ୍ତ୍ୱେ ବି ମୋତେ କେହି ନେବାକୁ ଆସିନଥିଲେ, ମୁଁ ଜାଣିନି, ସତେ ଯେମିତି ମୋତେ ପଛରୁ କିଏ ହାତ ଲଗାଇ ଉପରକୁ ଟେକି ଦେଉଥିଲା। ତ ସେଇଭଳି ପ୍ରଚେଷ୍ଟାରେ ମୁଁ ଚାଳ ଉପରେ ପହଞ୍ଚିଥିଲି। ଧୀରେ ଧୀରେ ଆମର ଝାଟି ମାଟିର କାନ୍ଥ ଭୁଷୁଡ଼ିବାକୁ ଲାଗିଲା ଏବଂ ଚାଳ ଭାସିବାକୁ ଲାଗିଲା। ଆଉ ମୁଁ ଭାସି ଭାସି ଯାଇ ଆର ପାରିରେ ଲାଗିଥିଲି। ଆଉ ସେତେବେଳେ ମୋ ମନରେ କେବଳ ଭଗବାନଙ୍କ ନାଁ ମୋ ମନରେ ଥିଲା। ମାଆକୁ ତୁମକୁ ମନେ ପକାଉଥିଲି ସତ, କିନ୍ତୁ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ମୁଁ କେବେ ମୋ ମାଆକୁ ନ ହରେ, ମୋ ମାଆ ସହିତ ମୋର ମିଳନ କରିଦିଅ ପ୍ରଭୁ। ଆର ଗାଁରେ ଲାଗିଲି, ଲୋକମାନେ ମୋତେ ଉଦ୍ଧାର କଲେ। ଆଜି ତେଣୁ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି ମା, ଏବଂ ତୁମର କଥାକୁ ମୁଁ ଗ୍ରହଣ କରୁଛି ଏବଂ ନିଶ୍ଚିତ ଭାବରେ ମୁଁ ଉପଲବ୍ଧି କଲି ଯେ ଭଗବାନ ଆମକୁ ନିଶ୍ଚିତ ସହାୟ ହେବେ ଏବଂ ଆମେ ନିଶ୍ଚିତ ଭାବରେ ଆଗକୁ ଆମର ସଂସାରକୁ ଆଗେଇ ନେଇପାରିବା। ଆଉ ଏଇ ସମାଜରେ କିଏ ବି କ'ଣ କହୁ, ତେଣୁ ଭଗବାନଙ୍କର ବିନା ସହାୟତାରେ କେହି ବି ବଞ୍ଚିପାରିବେ ନାହିଁ। ତେଣୁ ମୁଁ ଆଜି କହୁଛି, ଆପଣ ମୋତେ ଦେଇଥିବା ଦିଗ୍ଦର୍ଶନରେ ମୁଁ ନିଶ୍ଚିତ ନିଜକୁ ବ୍ରତୀ କରାଇବି ଏବଂ ଆଗକୁ ଚାଲିବି ଏବଂ ଦର୍ଶନ କରିବି କି ଯାହାହେଲେ ବି, ଏବଂ ଅନ୍ୟମାନଙ୍କୁ କହିବାକୁ ପ୍ରମାଣିତ କରିଦେବି ଯେ ପ୍ରକୃତରେ ଭଗବାନ ଅଛନ୍ତି ଏବଂ ଭଗବାନଙ୍କର ସତ୍ତା ଅଛି। ଭଗବାନ କୌଣସି ରୂପରେ ନହେଲେ ବି ଭଗବାନଙ୍କର ସତ୍ତା ନିଶ୍ଚିତ ଉପସ୍ଥିତ ଏବଂ ଆମେ ଭଗବାନଙ୍କର ସତ୍ତା ଉପଲବ୍ଧି କରି ଏ ସମାଜରେ ବଞ୍ଚି ରହିବୁ। ଯଦି ଆମକୁ କିଏ ସାହାଯ୍ୟ କରିବାକୁ ଆସୁଥାଏ, କର୍ମ ତ ନିଶ୍ଚିତ କରିବୁ। କର୍ମ ନ କଲେ ଆମକୁ ଫଳ ନାହିଁ। କର୍ମ ଯଦି ଆମେ ନ କରୁଛୁ ତାହେଲେ କର୍ମ ଆମକୁ କୌଣସି ଫଳ ଦେବ ନାହିଁ। କିନ୍ତୁ ଯଦି ପାଠ ପଢ଼ି ଜଣେ ଛାତ୍ର ପାଠ ପଢ଼ିବ ଏବଂ ସ୍ୱୀକାରୋକ୍ତି ହେବ, ସ୍ୱୀକାରୋକ୍ତି କରିବ ଯେ ମୋତେ ନିହାତି ଭାବରେ ପ୍ରଥମ ହେବା ଦରକାର, କ୍ଲାସ୍ରେ ମୁଁ ପ୍ରଥମ ହେବି, 1 ନମ୍ବର ସ୍ଥାନ ଅଳଙ୍କୃତ କରିବି, ତାହେଲେ ତାକୁ କର୍ତ୍ତବ୍ୟ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ଅନବରତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଆର ପକ୍ଷରେ ନିଶ୍ଚିତ ଭାବରେ ଭଗବାନଙ୍କୁ ଡାକିବାକୁ ପଡ଼ିବ, ଭଗବାନଙ୍କ ପାଖରେ ସମର୍ପିତ କରିବାକୁ ପଡ଼ିବ। ତେଣୁ ଭାବୁଛି ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟି କିଛି ଦିଗ୍ଦର୍ଶନ ଦେବ ଏବଂ ଆପଣମାନେ ସମସ୍ତେ ଭଗବାନଙ୍କ ସତ୍ତା ଉପରେ ବିଶ୍ୱାସ କରିବେ ଏବଂ ଆଗକୁ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଜୀବନ ବହୁତ ଭଲରେ କଟୁ ଏବଂ ଆପଣମାନେ ନିଶ୍ଚିତ ଭାବରେ ସମାଜରେ କିଛି ଭଲ କାମ କରି ଯାଆନ୍ତୁ, ଯାହା ଫଳରେ ଲୋକମାନେ ଆପଣଙ୍କୁ ମନେ ରଖିବେ ଏବଂ ଲୋକମାନଙ୍କ ପାଇଁ ଆପଣ ଏକ ଦିଗ୍ଦର୍ଶନ ହେଇକି ରହିବେ। ଏତିକି କାମନା କରିଯାଉଛି।
ନମସ୍କାର।